ମହାମାରୀ ସମୟରେ ମୋଦିଙ୍କ ମହା ଉପହାର, ଦେଶର କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାରେ ଷଷ୍ଠ କିସ୍ତି ବାବଦକୁ 8.5 କୋଟି ଚାଷୀଙ୍କୁ ଦିଆଯାଇଛି 17,000 କୋଟି ଟଙ୍କା। 1,00,000 କୋଟି ଟଙ୍କାର କୃଷି ଭିତ୍ତିଭୂମି ପାଣ୍ଠି ଗଠନ କରିଛନ୍ତି ମୋଦି ସରକାର। ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଅନୁଯାୟୀ କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଏହି ପାଣ୍ଠି ଆରମ୍ଭ କରାଯାଇଛି। ଏହି ପାଣ୍ଠି କୃଷକଙ୍କ ରୋଜଗାରକୁ ବୃଦ୍ଧି କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାସହ 4 ବର୍ଷ ମଧ୍ୟରେ କୃଷକଙ୍କୁ ଦିଆଯିବ ପ୍ରତିବର୍ଷ 10,000 କୋଟିର ଋଣ, ଆଉ ସୁଧ ଉପରେ 3% ସବସିଡି ସହ କୃଷକମାନଙ୍କୁ 2 କୋଟି କିମ୍ବା ଚାଷୀମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଋଣ ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆଜି ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଏନେଇ ଘୋଷଣା କରିଛନ୍ତି। ତେବେ ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ସେପରି କୃଷକମାନଙ୍କର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କର ଏହିସବୁ କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ଯେଉଁ ସେବା ଦେବାର ଯୋଜନା କରିଛନ୍ତି, ଭାବନା ରଖିଛନ୍ତି, 1,00,000 କୋଟି ଟଙ୍କାର କୃଷି କ୍ଷେତ୍ରରେ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ସାରା ଭାରତବର୍ଷକୁ 1,00,000 କୋଟି ଟଙ୍କା ଚାଷ କ୍ଷେତ୍ରରେ ଦେଇଛନ୍ତି, ତାହାରି ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ 17,000 କୋଟି ଟଙ୍କା ପିଏମ୍ କିଷାନର ଷଷ୍ଠ ଫେଜ୍ର କିସ୍ତି ଦେବା ପାଇଁ ଯୋଜନା କରିଛନ୍ତି। ଏ ପରିସ୍ଥିତିରେ ସାରା ଭାରତବର୍ଷ ପ୍ରଧାନମନ୍ତ୍ରୀ ଧୀରସ୍ଥିର ଗମ୍ଭୀର ଭାବରେ ଦେଶକୁ କଣ୍ଟ୍ରୋଲ କରିବା, ମ୍ୟାନେଜ୍ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଉଦ୍ବୁଦ୍ଧ ହେଉଛନ୍ତି ଏବଂ ଅନେକ ମାତ୍ରାରୁ ପଇସାପତ୍ର ସଂଗ୍ରହ କରି ଗାଁକୁ ଲୋକଙ୍କୁ ପହଞ୍ଚାଇବାର ଯୋଜନା କରୁଛନ୍ତି, ତାଙ୍କ ପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କରୋନାର ମୁକାବିଲା ସମୟରେ ଟଙ୍କାର ଅନେକ ଆବଶ୍ୟକତା ଥିବା ସମୟରେ ସବୁ ଶ୍ରେଣୀ ସବୁ ବର୍ଗର ଲୋକ ଠିକ୍ ରୁହନ୍ତୁ, ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିବା କାରଣରୁ ସେ ନିହାତି ଭାବରେ ଧନ୍ୟବାଦର ପାତ୍ର। ଅନ୍ୟପଟେ ରାଜ୍ୟରେ କାଳିଆ ଯୋଜନାରେ ଟଙ୍କା ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଥିବା ନୋଟିସ୍କୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ମହାମାରୀ, କରୋନା ଓ ଖରିଫ ଚାଷ ଚାଲିଥିବାରୁ କାଳିଆ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଚିଠି ଲେଖିଛି କୃଷି ଓ ଖାଦ୍ୟ ପ୍ରକ୍ରିୟାକରଣ ନିର୍ଦ୍ଦେଶାଳୟ। ତେବେ କାଳିଆ ଟଙ୍କା ଅଯୋଗ୍ୟ ହିତାଧିକାରୀ ପାଇବା କ୍ଷେତ୍ରରେ ଚିହ୍ନଟ କରିଥିବା ମନ୍ତ୍ରୀ ଓ ଅଫିସରମାନଙ୍କର ଭୁଲ ବୋଲି କଂଗ୍ରେସ କହିଛି। ଯେଉଁ ସରକାରୀ ଅଫିସରମାନେ ତାଙ୍କର ଦାୟିତ୍ୱହୀନତାରୁ ଲୋକ ପାଇଛନ୍ତି 5,000 ଟଙ୍କା, ଗରିବ ଲୋକ ପାଇଛନ୍ତି, ସେ ସରକାରୀ ଅଫିସର ମନ୍ତ୍ରୀ ତାଙ୍କର ଯେଉଁମାନେ ଏତେ ଦାୟୀ, ଯେଉଁମାନେ ସବୁ ଇନଭେଷ୍ଟିଗେଟ୍ କରିଛନ୍ତି, ଯେଉଁମାନେ ଭୁଲ କରିଛନ୍ତି ସେମାନେ ପକେଟ୍ରୁ ଦିଅନ୍ତୁ। ଗରିବ ଲୋକମାନେ କାହିଁ ଟଙ୍କା ଫେରେଇବେ? 5,000 ଟଙ୍କାରେ ଭବିଷ୍ୟତ ହେଇଛି। ବର୍ତ୍ତମାନ କରୋନା ସମୟ, ରାଜ୍ୟ ସରକାରଙ୍କୁ ନିବେଦନ କରିବି ଯେ ଯେଉଁମାନେ ଯେଉଁ ଅଫିସରମାନେ ଏବଂ ମନ୍ତ୍ରୀଙ୍କର ଯଦି ଭୁଲ ଅଛି ତାହେଲେ ସେମାନଙ୍କ ଦରମାରୁ ଏବଂ ସେମାନଙ୍କର ପଇସାରୁ ସେଇଟା କାଟନ୍ତୁ ଏବଂ କାଟିକି ତହବିଲରେ ଭରଣା କରନ୍ତୁ। ତେବେ ପିଏମ୍ କିଷାନ ଯୋଜନାରେ ଗତ 1.5 ବର୍ଷ ମଧ୍ୟରେ ଦେଶର ଚାଷୀଙ୍କୁ କେନ୍ଦ୍ର ସରକାର 75,000 କୋଟି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଯୋଗେ ପ୍ରଦାନ କରିଛନ୍ତି। ଭୁବନେଶ୍ୱର ରୋଶନ ନାଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।